ନମସ୍କାର, ଜୟ ଜଗନ୍ନାଥ। ଆଜି ବିନା ପିଆଜ ରସୁଣରେ ବିରିୟାନୀ। ଦେଖନ୍ତୁ, ମୁଁ ସବୁ ପନିପରିବା ମୁଁ କାଟି ଦେଇଛି ଆଉ ତାପରେ ସେ ପରିବା ଗୁଡ଼ିକ ମୁଁ ଛାଣିଦେବି। କ୍ୟାପ୍ସିକମ୍ ପ୍ରଥମେ ପକାଇଲି। ତାପରେ ଏପଟେ ମୁଁ ବିରିୟାନୀ ପାଇଁ ଚାଉଳକୁ ମଧ୍ୟ ଅଧଘଣ୍ଟା ପାଇଁ ବତୁରାଇ ଦେବି। ତା ମଧ୍ୟରେ ଛଣାଛଣି ରେଡ଼ି ହେଇଯିବ। ତାପରେ ଏଠି ଗାଜର, ତାପରେ ପନିର ଓ ଶେଷରେ ବିଟ୍ରୁଟ୍କୁ ମୁଁ ଛାଣିଥିଲି, କାହିଁକିନା ବିଟ୍ରୁଟ୍ରେ ଟିକେ କଲର୍ ଆସେ, ସବୁ ପରିବା ରେଡ଼୍ ରେଡ଼୍ ହେଇଯିବ। ତେଣୁ ତାକୁ ପଛରେ ମୁଁ ଛାଣିଥିଲି। ଏପଟେ ମୁଁ ରାଇସ୍ ପାଇଁକି ପାଣି ବସାଇଦେଲି ଆଉ ପାଣିରେ ଗୋଟା ମସଲା, 1 ଚାମଚ ଘିଅ ଆଉ 1 ଚାମଚ ଲୁଣ ଦେଇଦେଲି। ଆଉ ପାଣି ଫୁଟି ଆସିଲା ପରେ ସେଥିରେ ଚାଉଳ ମଧ୍ୟ ପକାଇଦେଲି। ଏପଟେ ସବୁ ଛଣାଛଣି ପୁରା ରେଡ଼ି ହେଇଯାଇଛି। ସେଥିପାଇଁ ଆମେ ଏକ ମସଲା ପ୍ରସ୍ତୁତ କରିବା, ଯେଉଁ ମସଲାରେ କି କିଛି ଦହି ନେବା। ଦହିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ହଳଦୀ, ଲୁଣ ସ୍ୱାଦ ଅନୁଯାୟୀ ଆଉ କାଶ୍ମୀର ଚିଲି ଆଉ କିଛି କରି ମସଲା ଦେଇକି ତାକୁ ଭଲସେ ଗୋଳେଇ ଦେଇଛି। ଏପଟେ ମସଲା ପାଇଁ ମୁଁ ଅଦା, ଡାଲଚିନି, ତେଜପତ୍ର, କିଛି ଜିରା ନେଇକି ତାକୁ ମସଲା ବାଟି ଦେଇଥିଲି। ଆଉ ତାକୁ କଷେଇ ସାରିଲା ପରେ ସେଇ ମସଲାକୁ ଆଉ ଯେଉଁ ହଳଦୀ ସହିତ ମିଶାଇକି ରଖିଥିଲି ମସଲା, ତାକୁ ମଧ୍ୟ ଦେଇକି ଭଲସେ କଷି ଦେଇଥିଲି। ଆଉ ସେ କଷେଇଲା ବେଳେ କେବେ ବି ବନ୍ଦ କରିବେନି, କାହିଁକିନା ଯେହେତୁ ଦହି ପଡ଼ିଛି ସେଥିରେ, ଯଦି ସେଇଟା ଫୁଟିଯିବ ଦହି ଗୁଡ଼ିକ ପୁରା ଛେନା ଭଳିଆ ହେଇଯାଏ। ଆଉ ତେଣୁକରି ମସଲାକୁ ସବୁବେଳେ ପାଇଁ ଘାଣ୍ଟୁଥିବେ। ଆଉ ତାପରେ ଯେଉଁ ଛଣା ହେଇକି ରହିଥିବା ଜିନିଷ ଗୁଡ଼ିକୁ ମୁଁ ସେଥିରେ ପକାଇ ଦେଇଥିଲି। ଆଉ ଦେଖନ୍ତୁ, ଏପଟେ ରେଡ଼ି ହେଇଗଲା ଆମର ଭେଜ୍ ବିରିୟାନୀ ପାଇଁ ପନିପରିବା ଇଏ ସବୁ କଷା ହେଇକି ରେଡ଼ି ହେଇଗଲା। ସେପଟେ ରାଇସ୍ ମଧ୍ୟ ହେଇଯାଇଛି। କିଛି ରାଇସ୍କୁ ମୁଁ ଅଲଗା ଗୋଟେ ପାତ୍ରକୁ କାଢ଼ିଦେଲି ଆଉ କିଛି ରାଇସ୍ରେ ଅଧା ନେଇକି ସବଜି ତା ଦେହରେ ଗୋଳେଇ ଦେଇଥିଲି। ଆଉ ତାପରେ ଆଉ କିଛି ରାଇସ୍ ଯେଉଁ ଥିଲା ତାକୁ ଉପରେ ଦେଇ ଦେଇ ତାପରେ ଏଗୁଡ଼ାକ ପକାଇ ଦେଇଥିଲି। ତା ଉପରେ କିଛି ଦହି ଆଉ ବିରିୟାନୀ ମସଲା, ଗରମ ମସଲା ଆଉ ଯେଉଁ ଧନିଆ ପତ୍ର, ପୋଦିନା ପତ୍ର ଇତ୍ୟାଦି ଦେଇକି ତାକୁ ସବୁ ରେଡ଼ି କରିଦେଲି। ଦେଖନ୍ତୁ, ତାକୁ ତାପରେ ଟିକେ ଦମ୍ ଦେଇଦେବା ନେଇକି ମୁଁ ଗ୍ୟାସ୍ ଉପରେ ବସାଇଦେଲି। ଆଉ ଏପଟେ କଚୁମ୍ବର ପାଇଁ ସବୁ ରେଡ଼ି କରିଦେଲି। ଦେଖନ୍ତୁ, ଦହିରେ କିଛି ପାଣି ଦେଇଦେଲି ଆଉ ଲୁଣ ଦେଇ ଦେଇକି ତାକୁ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ସେଥିରେ କଟା ହେଇଥିବା ପିଆଜ, ଧନିଆ ପତ୍ର ଆଉ ପୋଦିନା ପତ୍ର, କଞ୍ଚା ଲଙ୍କା ଇତ୍ୟାଦି ଦେଇକି ତାକୁ ଭଲସେ ଗୋଳେଇ ଦେଲି। ଆଉ ତା ଦେହରେ କିଛି ଚାଟ୍ ମସଲା। ରସୁଣରେ ବିରିୟାନୀ ଆଉ କଚୁମ୍ବର ଯଦି ଭଲ ଲାଗେ, ଲାଇକ୍ ଆଉ କମେଣ୍ଟ କରିବେ ଆଉ କରିବେ। ଜଲଜିରା, ବିଟ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ ଗୋଳେଇ ଦେଲି। ରେଡ଼ି ହେଇଗଲା ଆମର କଚୁମ୍ବର।